ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ସାହୁ। ଆପଣ ଏଇ ଫ୍ରଣ୍ଟ ପେଜ୍ରେ ଭାବୁଥିବେ, ଇଏ କେଉଁ ବହି, ଇଏ କେମିତିକା ବହି? ଇଏ ହେଲା ସମ୍ପୂର୍ଣ୍ଣ ଦୃଷ୍ଟିବାଦିତ ପିଲାମାନେ ପଢ଼ନ୍ତି। ମୁଁ ବି ଜଣେ ଦୃଷ୍ଟିବାଦିତ, ମୁଁ ବି ଏ ବହି ପଢ଼େ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି କେମିତି ବହି। ସାହିତ୍ୟ ସିନ୍ଧୁ, ଦଶମ ଶ୍ରେଣୀ ପ୍ରଥମ। ଏଇଟା ହେଲା ସମ୍ପୂର୍ଣ୍ଣ ଦୃଷ୍ଟିବାଦିତ ପିଲାଙ୍କ ପାଇଁ ଏ ବହିଟି ହେଇଛି। କେମିତି କେମିତି ଦୃଷ୍ଟିବାଦିତ ପିଲାମାନେ ଏଇ ବହିଟାକୁ କେମିତି ପଢ଼ିବେ, ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ବହି ବର୍ତ୍ତମାନ ଆଣିଲି। ଆପଣମାନେ ଜାଣିପାରୁଥିବେ, ଇଏ ଯେଉଁ ମଲାଟ ଉପରେ ଯେଉଁ ଜିନିଷ ସବୁ ଗୁଡ଼ା ଦଶମ ଶ୍ରେଣୀ ପ୍ରଥମ ଖଣ୍ଡ ସାହିତ୍ୟ ଶ୍ରେଣୀ ଯେଉଁ ଲେଖାଯାଇଥିଲା, ସେମିତି ଏଇଠି ବି ସେଇ ଏଇ ପେଜ୍ରେ ସବୁ ଲେଖାଯାଇଛି। ତାପରେ ଆପଣ ଜାଣିବେ କେମିତି ବହି ଗୁଡ଼ାକ ପଢ଼ାଯାଉଛି। ଯଦି ଆପଣ ବି ଜିନିଷ ଗୁଡ଼ାକ ଶିଖିବା ପାଇଁ ଚାହୁଁଛନ୍ତି, କେମିତି ଶିଖିପାରିବେ ନା, ଆମର ଯେମିତି ପ୍ରଥମରୁ ଆମେ ଶିଖୁଛନ୍ତି ଅ ଆ ଡଟ୍ ଅ ଆ ହ୍ରସ୍ୱ ଇ ଦୀର୍ଘ ଈ, କାହିଁକିନା କମ୍ପ୍ଲିଟ୍ କଲା ପରେ, ଲେଖି ସାରିଲା ପରେ, ଟିକେ ଟିକେ ଶବ୍ଦ ଲେଖିଲା ପରେ ଆମେ ସବୁ ଲେଖୁଛନ୍ତି। ଇଏ ବି ସେମିତିଆ ଗୋଟେ ଜିନିଷ। ସେ ୟାର ବି ଅଛି, ଅ ଆ ଅଛି। ଅ ଆ ସହିତ ଗୋଟେ ଆମର ଛଅଟା ନମ୍ବର ଅଛି। ନମ୍ବର କ'ଣ? ହଁ, ନମ୍ବର କ'ଣ କ'ଣ? ଯଦି ଆମେ ପଢ଼ିବା, ଅ ହେଲା ଏକ, ଆର ତିନି ଚାରି ପାଞ୍ଚ, ହ୍ରସ୍ୱ ଇ ଦୁଇ ଚାରି, ଦୀର୍ଘ ଈ ତିନି ପାଞ୍ଚ, ହ୍ରସ୍ୱ ଉ ତିନି ଛଅ, ଦୀର୍ଘ ଉ ଦୁଇ ପାଞ୍ଚ ଛଅ, ଯୋଉ ଡଟ୍ ପାଞ୍ଚ ଏକ ଦୁଇ ତିନି ପାଞ୍ଚ ଏକ ପାଞ୍ଚ, ଐ ତିନି ଚାରି, ଓ ଏକ ତିନି ପାଞ୍ଚ, ଔ ଦୁଇ ଚାରି ଛଅ, କ ଏକ ତିନି, ଖ ଚାରି ଛଅ, ଗ ଚାରି ପାଞ୍ଚ, ଘ ଦୁଇ ଛଅ, ଉଁ ତିନି ଚାରି ଛଅ, ଚ ଏକ ଚାରି, ଛ ଏକ ଛଅ, ଜ ଦୁଇ ଚାରି ପାଞ୍ଚ, ଝ ତିନି ପାଞ୍ଚ, ଞ ଦୁଇ ପାଞ୍ଚ। ଏମିତି ସବୁ ୟାର ସବୁ ନମ୍ବର ଅଛି। ଅ ଠୁ କ୍ଷ ପର୍ଯ୍ୟନ୍ତ, ହାଇପେନ୍ ପର୍ଯ୍ୟନ୍ତ ପୁରା ଏମିତି ସବୁ ନମ୍ବର ଅଛି। ଏଇ ନମ୍ବରକୁ ଆମେ ମୁଖସ୍ଥ କରି ସାରିଲେ ଆମେ ଏଇ ପାଠ ଗୁଡ଼ାକ ଆମେ ପଢ଼ିପାରିବା। ଯେ ଯେମିତି ମୁଖସ୍ଥ କରିସାରିବା, ତାପରେ ଛଅ ଅଛି ଆମର ନିୟମ ଯେ ଛଅ ଛଅଟା ଡଟ୍ କାଟିଦେବା। କେତେବେଳେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇଦେବି କେମିତି ଏଠି ଲେଖାଯାଉଛି। ଆମର ଏ ଯେଉଁ ପେନ୍ ଆବଶ୍ୟକତା ପଡ଼ୁନି ତାକୁ। ଆମେ ଆମର ଯେଉଁ ପେନ୍ ସେ ଆମେ ତାକୁ କହୁଛୁ ଷ୍ଟାଇଲସ୍। ଆଉ ଇଏ ହେଲା ଆମ ବ୍ରେଲି ବୁକ୍। ଆପଣମାନେ ତ ଦେଖିଲେ କେମିତି ହେଇଛି ବ୍ରେଲି ବୁକ୍। ଆମେ ବି ଏଇଟା ବ୍ରେଲି ବୁକ୍ ପଢ଼ୁଛନ୍ତି। ଇଏ ମୁଁ ଏଇଟା ବର୍ତ୍ତମାନ